ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଦଶହରାରେ ରିଲିଜ୍ ହୋଇଯାଇଛି ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ। ଗତ ସେପ୍ଟେମ୍ବର 26 ତାରିଖରେ ଏହି ସିନେମାଟି ସାରା ଓଡ଼ିଶାରେ 60ଟି ହଲ୍ରେ ରିଲିଜ୍ ହୋଇଛି। ଦର୍ଶକ ବନ୍ଧୁମାନେ ମଧ୍ୟ ଏହି ସିନେମାକୁ ଖୁବ୍ ଭଲ ପାଇବା ଦେଇଛନ୍ତି। ତେବେ ଚାଲନ୍ତୁ, ଆଜି ଜାଣିବା ଚାରିଧାମ ସିନେମାର ଫୁଲ୍ ଷ୍ଟୋରି କ'ଣ ରହିଛି। ଏହା ଛଡ଼ା ଜାଣିବା ଅନୁଭବ ମହାନ୍ତିଙ୍କ ବେକରେ ଝୁଲୁଥିବା ଚାବିକାଠିର ରହସ୍ୟ କ'ଣ। ହର ହର ମହାଦେବ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ସିନେମାର ପ୍ରଥମ ଭାଗରେ ଦେଖାଯାଇଛି ଯେ ଅନୁଭବ ମହାନ୍ତି ଜଣେ ବାଳୁଙ୍ଗା ଟୋକା ଚରିତ୍ରରେ ଅଭିନୟ କରିଛନ୍ତି। ସେ କୌଣସି କାମଧନ୍ଦା ନ କରି, ବାପା ମାଙ୍କ କଥା ନ ଶୁଣି କେବଳ ବାଳୁଙ୍ଗାମି କରୁଛନ୍ତି, ମଦ ପିଇ ରାସ୍ତାରେ ମାଡ଼ଗୋଳ କରୁଛନ୍ତି। ଏଥିପାଇଁ ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ଠାରୁ ଖୁବ୍ ଗାଳି ମଧ୍ୟ ଶୁଣନ୍ତି। ତୋର ଯଦି ଟିକେ ରୋଜଗାର ଥାନ୍ତା ନା, ପ୍ରତ୍ୟେକ ଦାନାର ମୂଲ୍ୟ ତୁ ବୁଝିପାରିଥାନ୍ତୁ। ବାଳୁଙ୍ଗା କୋଠିକାର। ମିଷ୍ଟର ଗୁଲୁଆ ଏହି ସିନେମାରେ ସୁରଟ ଫେରନ୍ତା ଏବଂ ଅନୁଭବ ମହାନ୍ତିଙ୍କ ସାଙ୍ଗ ଚରିତ୍ରରେ ନଜର ଆସିଛନ୍ତି। ଏହି ସମୟରେ କାହାଣୀରେ ଏକ ଟୁଇଷ୍ଟ ଆସୁଛି। ଅନୁଭବ ମହାନ୍ତିଙ୍କର ମାଙ୍କର ଏକ ରୋଗ ଥିବାର ଜଣାପଡ଼ୁଛି। ରୋଗଟି ହେଲା, ସେ 6 ମାସ ପରେ ସବୁ କଥା ଭୁଲିଯିବେ। ଏପରିକି ନିଜ ପୁଅ ଅନୁଭବ ମହାନ୍ତି, ନିଜ ସ୍ୱାମୀଙ୍କୁ ମଧ୍ୟ ଭୁଲିଯିବେ। ତାଙ୍କ ମାଙ୍କର ଏକ ସ୍ୱପ୍ନ ଥିଲା ଯେ ସେ ଭାରତର ଚାରିଧାମ ବୁଲିବେ। ଏହି ଘଟଣା ପରେ ଅନୁଭବ ମହାନ୍ତି ଭାବିଥିଲେ ଯେ ସେ ତାଙ୍କ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଇବେ ଏବଂ ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଚାରିଧାମ ସିନେମାର ପ୍ରକୃତ କାହାଣୀ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା, କାଳିଆ। ତେବେ ଅନୁଭବ ମହାନ୍ତି କେମିତି ତାଙ୍କ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଉଛନ୍ତି, ସେହି ସମୟରେ ତାଙ୍କୁ କେତେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଶେଷରେ ସେ ତାଙ୍କ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଇ ପାରୁଛନ୍ତି ନା ନାହିଁ, ଆପଣମାନେ ସିନେମା ଦେଖିଲେ ଜାଣିବେ। ଏହା ଛଡ଼ା ଅନୁଭବ ମହାନ୍ତି ବେକରେ ପିନ୍ଧିଥିବା ଏହି ଚାବିର ରହସ୍ୟ ହେଲା, ଅନୁଭବ ମହାନ୍ତି ଛୋଟ ଥିବା ବେଳେ ତାଙ୍କ ମା ତାଙ୍କୁ ଏହି ଚାବିଟି ଦେଇଥିଲେ ଏବଂ ସେହି ଦିନଠାରୁ ବଡ଼ ହେଲା ପର୍ଯ୍ୟନ୍ତ ଅନୁଭବ ମହାନ୍ତି ଏହି ଚାବିଟି ବେକରେ ପିନ୍ଧିଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ କେଉଁମାନେ ଚାରିଧାମ ସିନେମାକୁ ଦେଖି ସାରିଛନ୍ତି ଏବଂ ସିନେମାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।